ଆଉ କହୁନ ଏବେ ଏବେ ଥୋଇଥିଲି କହ ମତେ ଦି ଜଣ ଆସି ଆଉ କହିବେ ନା ମୁଁ ଧରିବି ମୁଁ କହିବି ଦି ଜଣ ଅଛିବା ଆମେ କହ ଧରିବି ମୋ ମୁହଁକୁ ଦେଖେଇବି କହୁନ ଏବେ ଆମେ ଦି ଜଣ ଅଛୁ ଭାଙ୍ଗି ଯାଇଛି ବର୍ତ୍ତମାନ ନା କଣ ବର୍ତ୍ତମାନ ଗୋଡ ଭାଙ୍ଗିଗଲା ତାହେଲେ କେମିତି ଭାଙ୍ଗିଲା କେମିତି ଭାଙ୍ଗିଲା ଗାଡ଼ିଟା ଚଲଉଥିଲୁ ଭାଙ୍ଗିଗଲା କେତେ ସ୍ପିଡରେ ଚଲଉଥିଲୁ 100 ସ୍ପିଡ 100 ନା ଅଧିକ ଅଧିକା ଟିକେ ଥିଲା ଆଉ ତଥାପି କେତେ ସ୍ପିଡ ହଁ 110-120 ଆଡି ଥିଲା ଆଉ ବାଦଲ ଚଲଉଥିଲା ବାଦଲ ନା ତୁ ଚଲଉଥିଲୁ ନା ଆଉ ଗୋଟେ ପିଲା ଚଲଉଥିଲା ବାଦଲ ଆଚ୍ଛା ତାପରେ ତାର ଅବସ୍ଥା କଣ ତାର ଗୋଟେ ହୁଗୁଳି ଯାଇଛି ହୁଗୁଳିଗଲା ତୋର ମୋର ଅଛି ସେ ହୁଗୁଳିବ କି ନାହିଁ ଡକ୍ଟର କହିବେ ବର୍ତ୍ତମାନ ଯଦି ହୁଗୁଳିଲା ତୁ ବର୍ତ୍ତମାନ ଲୋକମାନଙ୍କ ଗାଡ଼ି କେତେ ସ୍ପିଡରେ ଚଲେଇବା କଥା ଗାଡ଼ି 50 ସ୍ପିଡରେ 50 ସ୍ପିଡରେ ଆଉ ଏତେ ଜୋର ଚଲେଇବା କାହିଁକି ଚଲେଇବନି ତୁ କେତେ କଷ୍ଟ ଭୋଗିଲୁଣୁ ଆଉ ଏତିକି କଷ୍ଟ କେହି ନ ଭୋଗନ୍ତୁ ଏଇଆ ତ ନା ଆଉ କ'ଣ କହୁଛୁ ସେତିକି ନାହିଁ ତଥାପି କେତେ ଦିନ ହେଲେ ପଇଲୁ ଘରେ 3 ମାସ 4 ମାସ 4 ମାସ ହେଲାଣି ଯେଉଁମାନେ ଭିଡ଼ିଓ ଦେଖୁଛ ସତର୍କ ହୁଅ ଆଉ ଗାଡ଼ି ଜୋରରେ ଚଲାନ୍ତୁନି ଜମା ଗୋଟେ ପିଲା ଗୋଡ଼ ଭାଙ୍ଗିଛି ତା ଭିତରେ ପ୍ଲେଟ୍ ପଡ଼ିଛି କେତେ ସାରା କ'ଣ ହେଇଛି ନିଜ ତା ମୁହଁରୁ ମାନୁଛି ମୁଁ ଏତେ ଜୋରରେ ଗାଡ଼ି ଚଲେଇ ଏଇ ଅବସ୍ଥା ହେଇଛି 4 ମାସ ହେଲାଣି ଘରେ ରହିଲାଣି ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ ସତର୍କ ସହିତ ଗାଡ଼ି ଚଲାନ୍ତୁ ଗାଡ଼ି ଜୋରରେ ଜମା ଚଲାଅନି ନା କ'ଣ କହୁଛୁ ସେଇଆ ତ ନା କ'ଣ କହୁଛୁ ହଉ ହାତରେ ଭିଡ଼ିଓ କରିଦେଉଛି ନା